পিলে মানে তোমালোকা সাহিত্যৰ এই কালাংশক স্বাগত কৰু ইউ কবিধা কবিতা হ'ল কণ গোটেই সৃষ্টি কবি গাই লোকে তাৰ উপমা কলে ভোগ তাক ৰসিক নেতা যোগ্য কি অযোগ্য নহা কুমতি গোঁৱৰ বই মাতৃভাই অটে তাৰ প্ৰথম পদৰে দলে কবিতাৰ কবি হ'ল ষষ্ঠা কবি কবি তাৰ কন্যা এণু মানস কন্যা ରାଧାନାଥଙ୍କର ଚିଲିକା କାବ୍ୟ ଖଣ୍ଡକାବ୍ୟ ସେ ହେଉଛି ମାନସ କନ୍ୟା ଆମେ ଆଗରୁ ଯାଇଥିଲେ କେଉଁ ପର୍ଯ୍ୟନ୍ତ ନା ଏଇ ସଙ୍ଗୀତ ଆବେ ସେ ନାନା ରୂପେ ମନ ଅତିନ୍ଦ୍ରିୟ ଦେ ସେ କରେ ବିଚରଣ ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ କିଲୋଡ଼ିବା ଆସେ ସେହି ତା ନ ଜାଣେ ଧନ୍ୟ ସେହି ଯାହାର ଆଜ୍ଞା ସିରେ ଧରି ହେଲିଆ ଅଛନ୍ତି ଦେବୀ ବାଗେଶ୍ୱରୀ ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ ତୁମ୍ଭ ମାଟି ଦେହ ଗ୍ରାସି ସେ ସଂସାନ ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ ପ୍ରଥମେ ଆସିଲା ପିଲା ଦେଖେ ସଙ୍ଗୀତର ଆବେଶରେ ମନ କ'ଣ କରୁଛି ମନ କଥା କହୁଛି ମନର ପାଞ୍ଚଟା ଅବସ୍ଥା କ୍ଷିପ୍ତା ବିକ୍ଷିପ୍ତା ମୁଢ଼ା ନିରୁଦା ଏକାଗ୍ରତା ପାଞ୍ଚ ପ୍ରକାର ମନ ଅଛି ସେ ସମସ୍ତ ମନ ସଙ୍ଗୀତର ଆବେଶରେ ଏକାକାର ହୁଅନ୍ତି ଶୂନ୍ୟକୁ ଚାଲିଯାଏ ଅତିନ୍ଦ୍ରିୟ ଦେଶକୁ ଚାଲିଯାଏ ଯେଉଁଠି ଇନ୍ଦ୍ରିୟର ପ୍ରଭାବ ନାହିଁ ତେଣୁ ଯିବା ଭିତରେ ମୁଁ ଇନ୍ଦ୍ରିୟ କଥା କହିଥିଲି ଆମ ଶରୀରରେ ଅଛି ପାଞ୍ଚ ଇନ୍ଦ୍ରିୟ ତା' ସହିତ ଏ ପୃଥିବୀରେ ପାଞ୍ଚଟି ଇନ୍ଦ୍ରିୟ ଅଛି ସମନ୍ୱୟ ହୋଇଯାଏ ସମସ୍ତଙ୍କର ତେଣୁ ଶୂନ୍ୟ କିଏ ନା ଯେତେବେଳେ ଚାଲିଯାଏ ଉପରକୁ ଅତୀନ୍ଦ୍ରିୟ ଦେଶକୁ ସେ ହେଉଛି ପରମାତ୍ମାଙ୍କ ଦେଶ ଆତ୍ମା ଏବଂ ପରମାତ୍ମାଙ୍କ ଦେଶ ଏତିକି ଖାଲି ମନେ ରଖେ ପିଲାମାନେ ଅତୀନ୍ଦ୍ରିୟ ଦେଶ ଯେ ପରୀକ୍ଷାରେ ପଡ଼ିବ ତେଣୁ ଲେଖିବ ପରମାତ୍ମାଙ୍କ ଦେଶକୁ ଯେଉଁଠିକି ଶୀତ ନାହିଁ ବର୍ଷା ନାହିଁ ଗ୍ରୀଷ୍ମ ନାହିଁ ସେଇଠି ଚାଲିଯାଏ ମନ କିଛି ସମୟ ପାଇଁ ସଙ୍ଗୀତ ଆବେଗରେ ଚାଲିଯାଏ ଏ ବା ଈଶ୍ୱରଙ୍କର ଆଜ୍ଞାରେ ଏଇ ପ୍ରକାର ମନର ଅବସ୍ଥାକୁ ସୃଷ୍ଟି କରିଛନ୍ତି ତେଣୁ ତା ସହିତ ପିଲାମାନେ କୁହା ହେଇଛି କିଏ ନା ଗୀତର ଲହରୀ ଗଲାଣିତ ଗଲା କଥାରେ ସଙ୍ଗାତ କବି ସୂର୍ଯ୍ୟ ବଳଦେବ ରଥଙ୍କର ତାଙ୍କ କବିତାର ପ୍ରଭାବ ପଡ଼ିଛି ଚିଲିକା ଜଳରାଶି ଉପରେ ନାଉରିଆ ଉପରେ ଏବଂ ଚିଲିକା ନିକଟରେ ବାସ କରୁଥିବା ଚିଲିକା କୂଳରେ ବାସ କରୁଥିବା ଜନମାନସ ଉପରେ ତେଣୁ ଧନ୍ୟ ହେଉଛନ୍ତି ସେହି ବଳଦେବ ରଥ ଚାଲିଗଲେଣି ଦିବଂଗତ ହୋଇଗଲେଣି কিন্তু তাঁর আত্মা ওশার পুরপল্লী রয়েছে তাঁর এই গীতপ্রাইশোর চন্দ্রায়ণ চম্পূপ আবশ্যক পরীক্ষা পড়লে নিশ্চিতভাবে তাকে উপস্থাপন করব ই আসি আছে স্বতন্ত্র জায়গা মীন আকর্ষণ আসে পোতপাড় তর জাড়ি দেলা মশাল ভাবে পাপমূর্তি পরি অটইসে স্পর্শে মারাত্মক রূপে রম্য দিশে পাপ গর্ভে যেভে পড়ই অজ্ঞান তরি গর্ভে মিনে ডেঁ দেবে প্রাণ মীনকু আকর্ষণ করা সন্ধ্যা আসুচি সন্ধিয়া আচাৰ সময় মীনকু বা মাছকু আকৰ্শণ কৰিব হ'ব ডাৰ মালিক মচালটি জাতিদ মছালটি জাতি তুমি পিলে মানে দেখি চিত্ৰ নালাগে মচাল চিত্ৰ দেখি কিন্তু এতিয়া জান যে মচাল জালিলে ক' হ'ল ন অগ্নি কু দেখিকি নি দেখি মাছ মানে ঢেংকি পাৰুন ডা ভিতৰত তুলনা কৰাৰ অলংকাৰৰ প্ৰয়োগ ভৱে পাপমূৰ্তি পৰিটে দেখা হ'ল সুন্দৰ কিন্তু ৰূপে ৰম্য ମଶାଲଟି ସୁନ୍ଦର ଦେଖାହେଉଛି କିନ୍ତୁ ମଶା ପାଖକୁ ପାଖକୁ ଆସିଲେ ମାଛମାନେ ମରିବେ ମାଛମାନେ ଡେଙ୍ଗି ଆସୁଛନ୍ତି କାହା ସହିତ ତୁଳନା କଲେ ନା ମାନବ ଜୀବନ ସହିତ ପାପ ଏବଂ ପୁଣ୍ୟ ପାପ ପୁଣ୍ୟ ଭିତରେ ମାନବ ଜୀବନ ବା ଯାହା ପାପ ଚାଲି ପାପ କରୁଛି ସେ ପାପ ଗର୍ଭରେ ପଡ଼ିଲା ଭଳି ପାପର ଥଳି ଭିତରେ ପଡ଼ିଲା ଭଳି ସେ ଆସୁଛି କିଏ ନା ମୀନ ଆସୁଛି ମଣିଷ ସେୟା କରେ ଅଜ୍ଞାନ ଯାହାର ଜ୍ଞାନ ନାହିଁ ସେ ହେଉଛି ଅଜ୍ଞାନ ଠିକ ଅଜ୍ଞାନୀ ଲୋକ ଯେଭଳି ଭାବରେ পাপ গর্ভে পড়ি যায় মিন সেইভাবে কম করু না আসিকি তরি ভিতরে বা ডঙ্গা ভিতরে ডেঁকি পড়ুচি তেমন পিলা মানে আমি দেখা না কমর আবেশ হচ্ছি বিহল সে জাঁপারু সপ্তাহ রাই হচ্ছে মিন তাপরে পাভ পাভ পা খাই তা ভিতরে পড়ুছে বা পা রূপক খাল তো পিল দেখ চিত্রটি মশাল চিত্র এইভাবে গোটে মশালটিয়ে বক্ত বুলি কহু জা ভিতৰে ডগা ভিতৰত জাতি দিয়ে ডগা ভিতৰত মাছ মানে সেই আকৰ্শৰে ডেই পঢ়া ডা ভিতৰত তাৰপৰা পিলে দেখ আছিলা গোটেই জিনিছ তৰংগে দহলি দহ বৈত থৰে দিশে থৈ হু অন্তৰ্হিতনে আশা উত্থান পতন তাই শিখা উঠে পঢ়ে ঘন ঘন নিশা গমে ক্ৰমে লোক কোলাহী অৱনী হলনি নিশ্চয় স্থল নভ জ্যোৎসা পরিপ্লুত সৃষ্টি দিশে যেমন পারদ ধত টিকি অর্থক আসে তাপরে দেখি আমি নিশা হি দেখ রাতে আসছি চিলিকা গরফে তুমি চিত্রটি রাত্রির অন্য না কণ নিশা নিশিথিনি রাত্রি ত্রিজামা ক্ষণ ক্ষণদা ক্ষেপা বিভাহরী তমস্বিনী রজনি জামিনী তমি এই রাত্রির না সব তু রাত্রী আসছি নভ হোচি আকাশ নভ অম্বর আকাশ ଲଭ ହେଉଛି ଗୋଟିଏ ଦିଗ ତାକୁ ବର୍ଣ୍ଣନା କରାହୋଇଛି ତେଣୁ ଆସୁଛି କେଉଁଠିକି ନା ପୃଥିବୀ କି ଆସି ସନ୍ଧ୍ୟା ଏହି ସମୟରେ ତରଙ୍ଗରେ ବୋଇତ ଦୋହଲୁଛି ଡଙ୍ଗାଟି ଦୋହଲୁଛି କେତେବେଳେ ଢେଉର ଆଢୁଆଳେ ରହିଯାଉଛି କେତେବେଳେ ପୁଣି ଆକୁ ଆସୁଛି ଏଇ ଯେଉଁ ପ୍ରକ୍ରିୟା ଭିତରେ ସେ ଦୀପ ଶିକ୍ଷାଟି ପବନର ଆଘାତରେ ଦୀପଶିକ୍ଷା କ'ଣ କରୁଛି କେତେବେଳେ ଉଠିଯାଉଛି କେତେବେଳେ ପଡ଼ିଯାଉଛି କେତେବେଳେ ଉଠିଯାଉଛି କେତେବେଳେ ପଡ଼ିଯାଉଛି ତାପରେ ସନ୍ଧ୍ୟା ଆସିଲା ରାତ୍ରି ଆସିବ ଏହି ସମୟରେ ଲୋକ କୋଳାହଳ ଯାହା ଥିଲା ଚିଲିକା କୂଳେ ଯେଉଁ ଲୋକମାନେ ବସବାସ କରୁଛନ୍ତି ସେମାନଙ୍କର କିଛି ଶବ୍ଦ ଶୁଭୁଥିଲା କିଛି କଥାବାର୍ତ୍ତା ଶୁଭୁଥିଲା କୋଳାହଳ ଶୁଭୁଥିଲା ପରସ୍ପର ପରସ୍ପର ଭିତରେ କଥାବାର୍ତ୍ତା ହେଲେ କୋଳାହଳ ଶୁଭେ ତେଣୁ ଅବନି ହେଉଛି ପୃଥିବୀ ନିବର୍ତ୍ତି ସାରିଲାଣି କୋଳାହଳ ଦୂରେଇଯିବା ପରେ ଅବନି ବା ପୃଥିବୀ ନିଶ୍ଚୟ ହୋଇଯାଇଛି ପୁରା ଶାନ୍ତ ହୋଇଯାଇଛି ତେଣୁ ଗୋଟିଏ ହେଇଛି କ'ଣ ତା ସହିତ ଆସି କିଏ ନା ଚନ୍ଦ୍ର ଆସିଛନ୍ତି ଚନ୍ଦ୍ରଙ୍କର ଯୋୋତ୍ସନା ଚନ୍ଦ୍ରଙ୍କର କିରଣ ଜଳ ସ୍ଥଳ ନଭ ଜୋତ୍ନା ପରିପୃତ ସୃଷ୍ଟି ଦିଶେ ଯେନେ ପାରଦ ଦଉଛ ପାରଦ ହେଉଛି ପାଣ୍ଡୁର ବର୍ଣ୍ଣ ଚନ୍ଦ୍ର କିରଣ ପଡ଼ିଲା କେଉଁଠି ନା ଚିଲିକାର ଜଳ ରାଶି ଉପରେ ତା' ସହିତ ଚିଲିକାର ଯେଉଁ ଅଛି ନିକଟରେ ଜଙ୍ଗଲ ପାହାଡ଼ ତା ଉପରେ ପଡ଼ିଲା ପଡ଼ିବା ପରେ କହେଇଛି ନା ଏଗୁଡ଼ା ଚନ୍ଦ୍ରଙ୍କର କିରଣ ଚନ୍ଦ୍ରଙ୍କ କିରଣ ସହିତ ଇଏ ମିଶିଯାଇଛି ଏ ବର୍ଣ୍ଣ ନିଜର ବର୍ଣ୍ଣ ପାହାଡ଼ର ବର୍ଣ୍ଣ ଜଙ୍ଗଲର ବର୍ଣ୍ଣ ତେଣୁ ସେ ଦେଖାହେଉଛି କେମିତି ନା ପାରଦର ଗୋଟିଏ ଧାତୁ ତେଣୁ ତା'ର ସ୍ୱତନ୍ତ୍ର ବର୍ଣ୍ଣ ଅଛି ପାଣ୍ଡୁଳ ବର୍ଣ୍ଣ ତେଣୁ ପାରଦ ଭଳି ଦେଖାହେଉଛି ଟିକେ ଧଳା ଏବଂ ସାମାନ୍ୟ ଫିଗା କଲର ପଡ଼ିଯାଇଛି ସୂର୍ଯ୍ୟ ଚନ୍ଦ୍ରଙ୍କ କିରଣରେ ତେଣୁ ଜଳ ସ୍ଥଳ ନଭ ତିନିଟା ଜିନିଷ ହେଲା ଜଳଭାଗ ରହିଲା ଆକାଶ ରହିଲା ଏବଂ ସ୍ଥଳଭାଗ ରହିଲା ତିନୋଟିଯାକ ଅଂଶ ସମ୍ପୂର୍ଣ୍ଣ ଭାବରେ ଜୋତ୍ସ୍ନାରେ ଧୋଇଯାଇଛି ଚନ୍ଦ୍ରଙ୍କ କିରଣରେ ଧୋଇ ହୋଇଗଲା ତେଣୁ ପୃଥିବୀ বা সৃষ্টি এ ষষ্ঠাঙ্গ সৃষ্টি পারদরে ধলা ভাখা যাচ্ছে ধবল মিশ্র মিশ্রিত বর্ণের ইয়ে পুকুর যা আপনার পদক যা সে পদ ভিতরে আমি দেখা কোণ না সে পদ ভিতরে আগে কিভাবে ভাবে আমি যাইছে রাত্রি আসিছি এই চিত্রটি দেখ এবং চিত্রটি দেখছি ইয়ে হচ্ছে গোটে পাড় চিত্র দ্বীপটিয়ে পাড় কে অ পাহাড় সহিত দীপ সুন্দর দেখা হাউি ଯେଉଁ ପ୍ରତିବିମ୍ବ ପଡ଼ିଛି କାହାର ପ୍ରତିବିମ୍ବ ଚିଲିକାର ଚିଲିକା ଭିତରେ କାହାର ନା ଦୀପ ଶୈଳ ଦୀପର ଏବଂ ପାହାଡ଼ର ପ୍ରତିବିମ୍ବ ଚିଲିକାର ଜଳରାଶି ଭିତରେ ଶୋଭା ପାଉଛି ସ୍ପଷ୍ଟ ଆକାରରେ ଶୋଭା ହ୍ରଦ ଅନ୍ତଃସ୍ଥଳେ ସ୍ପଷ୍ଟ ଆକାରରେ ଦେଖାହେଉଛି ଚିଲିକାର ଗର୍ଭ ଭିତରେ ଚିଲିକାର ଜଳରାଶି ଭିତରେ ସ୍ପଷ୍ଟ ଭାବରେ ଦେଖାହେଉଛି କ'ଣ ନା ଏହି ପାହାଡ଼ ଏବଂ ଜଙ୍ଗଲ ଏମାନଙ୍କର ଯେଉଁ ପ୍ରତିଛବି ସ୍ପଷ୍ଟ ଭାବରେ ଦେଖାଯାଉଛି ତେଣୁ କହିଛି ନା କ୍ଷୀରୋଦ ସୁଦର ଜ୍ୟୋତ୍ସ୍ନା ନୀଭାଷୀ ଦିଶନ୍ତି ବିଷଦ ଗିରି ବନନାଶୀ କ୍ଷୀରୋଦ ସୁଦର ହେଉଛନ୍ତି ଚନ୍ଦ୍ର ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ହେଉଛି ଅନ୍ନବ ସମୁଦ୍ର ଭଳିଆ ଚାରିଆଡ଼େ ବିଛେ ହୋଇ ପଡ଼ିଛି ଇଏ ପିଲେ ଇଏ ଗୋଟିଏ ମଧ୍ୟ ସରଳାର୍ଥ ପ୍ରାୟ ସମୟରେ ପଡ଼େ କ୍ଷୀରୋଦ ସୁଦର ଜ୍ୟୋତ୍ସ୍ନା ନୀଭାଷୀ ଦିଶନ୍ତି ବିଷଦ ଗିରି ବନନାଶୀ ତେଣୁ ଏଇ କ୍ଷୀରଦଶୋଧର ହେଉଛନ୍ତି ଚନ୍ଦ୍ର ଶୁଭ୍ରବର୍ଣ୍ଣ ଦେଖାହେଉଛି ଧବଳ ବର୍ଣ୍ଣ ବିଷଦ ବର୍ଣ୍ଣ ଦେଖାହେଉଛି ତେଣୁ ତା ଭିତରେ ଆମେ ଦେଖିବା ପିଲାମାନେ ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ ସର୍ପେ ଚିତ୍ର ଚନ୍ଦ୍ର ଚନ୍ଦ୍ର ଚୂଳ ତଣୁ ଭଳି ଛାୟା ମିଶ୍ର କରେ ଶୋଭେ ବର୍ଣ୍ଣସ୍ଥଳୀ ତେଣୁ ଆମେ ଜାଣିଲେ ଚନ୍ଦ୍ରଙ୍କ କିରଣ ପଡ଼ିଲା ଚନ୍ଦ୍ରଙ୍କ କିରଣକୁ ଏଠି ତୁଳନା କରାଯାଇଛି କାହା ସହିତ ନା ଯୋଚନା ହେଉଛି ସମୁଦ୍ର ଭଳି ସେ ଭାସି ଆଉ ସେ ଚିଲିକା ଜଳରାଶିରେ ଭାସୁଛି କିଭଳି ଦେଖାହେଉଛି ଗିରିବନନାଶୀ ପାହାଡ଼ ବଣ ଏବଂ ଯେଉଁ ସ୍ଥଳଭାଗଟି ଟିକିଏ ଗୋଜିଆ ହୋଇକି ପଶିଆସିଛି କାହା ଭିତରକୁ ଜଳଭାଗ ଭିତରକୁ ଏ ସମସ୍ତଙ୍କ ଉପରେ ଚନ୍ଦ୍ରଙ୍କ କିରଣ ପଡ଼ିଛି ଦେଖାହେଉଛି କେମିତି ନା ଦେଖାହେଉଛି ଧବଳ ବର୍ଣ୍ଣ ଦେଖାଯାଉଛି ତେଣୁ ସ୍ନିଗ୍ଧ ତଳୁପତ୍ରରେ ମଶୃଣ ଉତ୍ପଳେ যক যক হৈ যোৎস্না প্ৰতিফলে পেলাই আও আচে গোটেই সুন্দৰ সাহিত্যিক শব্দ ধন্যতক শব্দ যক যক এইবুলি অনেকগুড়ি ধন্যতক শব্দ কবি ব্যৱহাৰ কৰি ইউজ কণ জক জক হৈ জ্যোৎস্না প্ৰত্যে সপেচিত্ৰ চন্দ্ৰ চূড় তনু ভৰিায়া মিশ্ৰ কৰে শোভে বনস্থলী তণু সৰ্পচিত্ৰ চিত্ৰ সৰ্পে চিত্ৰ চন্দ্ৰচড় তনু ভৰিন্দ্ৰূড় কি শিৱ শিৱৰ শৰীৰ কেমি দেখা যায় যে ভস্মবিলেপন শিব তাঁর শরীর ভাল পুনে দেখা হচ্ছে ছায়া মিশ্রিত কারণ ছাই চন্দ্র কিরণ পড়া এই উভয় মিশি যাওয়া পরে সে ধারণ করছে না শিব শরীর বর্ণ ধারণ করে যাও তেমন চন্দ্রচূড় হ শিব তাঁর শরীর বর্ণ রয়েছে সেই বর্ণ ধারণ হচ্ছে পিলা মানে চন্দ্রকিরণ পড়ি কেউ কাহ উপরে পড়ছে চন্দ্রকিণ পড়ছে পিলা মানে আমার পথর খন্ড উপর বাগরা পথর খন্ড উপরে পড়ছে ମସୁଣ ପଥର ପାଣିରେ ଘଷି ହେଇକି ଚିକଣିଆ ହୋଇଯାଇଛି ତାକୁ ବାଲି ଗିରଡ଼ା ଗରଡ଼ା କହନ୍ତି ତା' ସହିତ ମଧ୍ୟ ଆମେ ଦେଖିଛେ ଉପଳ ଏ ଉପ ତା ଉପରେ ପଡ଼ିଛି ପଡ଼ିବା ଫଳରେ ଚିକଣ ଜିନିଷ ଉପରେ କିରଣ ପଡ଼ିଲା ପରେ ସିଏ ଗୋଟିଏ ନୂତନ ଶୋଭା ସୃଷ୍ଟି ହେଉଛି ଜକ ଜକ ଦେଖାହେଉଛି ଏବଂ ଯୋତ୍ନାର ବା କିରଣର ପ୍ରତିଫଳନରେ କିଭଳି ଦେଖାହେଉଛି ନା ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତଣ୍ଣୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ ବନସ୍ଥଳୀରେ ଶିବଙ୍କର ଶରୀରର ଶୋଭା ଯାହା ପାଣ୍ଡୁର ବର୍ଣ୍ଣ ଆଉ ପାଉଁଶିଆ ବର୍ଣ୍ଣ ଦେଖାହେଉଛି କାରଣ କିରଣ ତା ସହିତ ବର୍ଣ୍ଣମାନଙ୍କର ଜଙ୍ଗଲର ଏବଂ ପର୍ବତର ଏ ସମସ୍ତଙ୍କର ଚିତ୍ର ଏକାଠି ହେଲା ପରେ ସମସ୍ତଙ୍କ ବର୍ଣ୍ଣ ଏକାଠି ହେଲା ପରେ ସେ ନୂତନ ବର୍ଣ୍ଣ ସୃଷ୍ଟି ହେଉଛି ଦେଖାହେଉ ଶିବଙ୍କର ତନୁ ହେଉଛି ଶରୀର ଶରୀର ଭଳି ଦେଖାହେଉଛି କ'ଣ ନା ବର୍ଣ୍ଣସ୍ଥଳୀ ଆମର ପାହାଡ଼ ପର୍ବତ ବଣ ଏମାନେ ଦେଖାହେଉଛନ୍ତି ଶିବଙ୍କର ଶିବଙ୍କର ବର୍ଣ୍ଣ ଭଳିଆ ପିଲାମାନେ ଦେଖିଦିଅ ଟିକିଏ ইয়াতে আমি আছো আগতে স্লাইড কি প্ৰশান্ত নীৰৱ গিৰিবেশ নাই এথিনৰ চহলৰ লেচ দূৰ ঝৰনাদ ঝিংকাৰী ঝংকাৰ কৰে কৰে নিশিথিনি প্ৰভাৱ প্ৰচাৰ কলি উপদ্ৰৱে তেজি লোকা শান্তিকি এ তয় ভজিলে আশ্ৰয় চিলিকা তোহৰ এই স্বভাৱন বৰ্ণোৎসৱময় দৃশ্য চায়ন্তন পিলে মানে টিকে তুমি নিজিবি কোঠিকি ন ৰাধা ৰাধানাথৰ ৰচনাৱলী ভিতৰত এতিয়া গুড়ি জিনিছ আমি পাওঁ আমি পাওঁ অলংকাৰ শাস্ত্ৰ পাওঁ তুমাক তা সৈতে ত্ৰিগুণমী চিলিকা তিনি যাক গুণ অঁ তাক পাইলে এই পদ ভিতৰত সব জেগা আমি পাই যোৱা শান্ত অঁ প্ৰশান্ত নীৰৱ গিৰি বনদেশ আমি পাইছে আমি মই অৰ্থ কৈদৈ পেলাই তুমি প্ৰশান্ত অতিশান্ত ভাৱেৰে অঁ গিৰি বনদেশ পাহাৰ পৰ্বত জংঘল এই হ'ল কণ ন গিৰি বন নীৰৱতা ধাৰণ কৰিছে ରାତ୍ରି ନାହିଁ କୋଳାହଳ ଗଲାଣି ଦିନବେଳ କୋଳାହଳ ଗଲାଣି ରାତ୍ରି ଆସୁଛି ରାତ୍ରି ସମୟର ଯେଉଁ ମୁହୂର୍ତ୍ତ ସେ ଚନ୍ଦ୍ର କିରଣ ତା ଉପରେ ପଡ଼ିକି ସୁନ୍ଦର ଭାବ ସୃଷ୍ଟି କରୁଛି ସୁନ୍ଦର ଆନନ୍ଦ ସୃଷ୍ଟି କରୁଛି ଏ ହେଉଛି କ'ଣ ନା ପ୍ରଶାନ୍ତ ନିରବ ଗିରିବନ ଦେଶ ନାହିଁ ଏଠି ନଳ ଚହଳର ଲେସ ଲେସ ମାତ୍ର ନର କୋଳାହାଳ ନାହିଁ ତେଣୁ ଏଥିରେ କ'ଣ ହେଉଛି ନା ଦୂର ଝରଣାଦ ଝିଙ୍କତାଳି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର রাত্রি আসুচি সত রজতম তিনটাকে এখানে আমি পাই রজগুণ কে আসি গোটি ঝিঙ্কারি গোটি গোটি পতঙ্গটিয়ে পক্ষী সে নতঙ্গ স্বতন্ত্র শব্দ অতে সময় দেখা যায় রাত্রি সময় ঝিঙ্কারি শব্দ আসে তেমন ঝিঙ্কারি শব্দর প্রভাবের কবি কুচ যে নিষিদ্ধি তুমি কোথায় নিশা নিষিদ্ধি রাত্রি ত্রিজামা ক্ষণ বিভাবনী তমস্বিনী রজনী দামিনী তমি নিশান রাত্রি না তে এই রাত্রি প্রভাব প্রচার করছি ধীরে ধীরে রাত্রি বড়ুচি লোকা বা জনমান শব্দ আহ জনমান শব্দ সম্পূর্ণ বন্ধ হয়ে গে কেউ না রাত্রি আসা পরে নিশিথিনি বা রাত্রি তার প্রভাবকে ঝিঙ্কাড়ি মানে বড়াই দে তাঁর শব্দ ସେଥିରେ ବା ଯେଉଁ ଝନଝନ ଝନଝ ଶବ୍ଦ ଅଛି ତା' ଭିତରେ ସେମାନେ କ'ଣ କରୁଛନ୍ତି ନା ରାତ୍ରିର ପ୍ରଭାବଟାକୁ ଟାଣି ଆଣୁଛନ୍ତି ସୂଚେଇ ଦେଉଛନ୍ତି ରାତ୍ରି ଆସିଲା ଆଉ ଜନକୋଳାଳ ନାହିଁ ଚିଲିକା ବର୍ତ୍ତମାନ ନିରବ ଚିଲିକା ବର୍ତ୍ତମାନ ଶାନ୍ତ ଏ ଦେଖାଉଛି ତେଣୁ କବି ଏଠି ଆଉ ତ ଗୋଟିଏ ଜିନିଷକୁ ଆସିଲେ କଳି ଉପଦ୍ରବେ ତେଜିଲୋ କାଳୟ ଶାନ୍ତି କି ଏସ୍ଥାନେ ଭଜିଲେ ଆଶ୍ରୟ କଳିର ଉପଦ୍ରବ ଆଉ ନାହିଁ କଳି ଥିଲା ପାଟିତ ନ ଶୁଭୁଥିଲା তে আমি জিনিছ আমি আচাৰ পিলে মানে চিলিকাৰে গোটেই সুস্থ শাতিৰ বাণ শা স্বভাৱস্থান সেইপাই কবি শেষৰে কৈছিল মোৰ ইচ্ছা অঁ তো মোৰ উত্তৰ জীৱন বা মোৰ জীৱনৰ শেষ ভাগ তো নিকটোৱাই তো কূলৰে ৰ কিন্তু ভাগ্যৰ বিড়না মই ৰ মোৰ ৰহিব এতিয়া কোনো ইয়ে সুবিধা নাই মোৰ কিন্তু ইচ্ছা অঁ হে চিলিকা তোৰ তিৰৰে গোটেই কুৰিয়া ৰখিকি বা কুৰিয়া কৰি মই এই ৰে তে এই শান্তি অঁ শাতি কি ভজিলে আশ্ৰয় আমাৰ কলিকি ত্যাগ কৰি শাং আছে কড়িতকৰাল নাই দ্ব নাহি অন্য় কোনো অসুবিধা নাই শান্তি আশ্ৰয় বা শান্তি এই পলাই আচিলে যোহি শান্তি বিৰাজমানে কৰোঁ শান্তি গোটেই স্বতন্ত্ৰ শব্দ গোটেই মনৰ আৱেগত କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବରେ ମାନବ ଜୀବନ ଦର୍ଶନ ସହିତ ତୁଳନା କରିଛନ୍ତି ଯେ ଶାନ୍ତି ହେଉଛି ଗୋଟିଏ ସ୍ୱତନ୍ତ୍ର ମାନବୀ ସେ ଚିନ୍ତା କରିକି ଏହି ଚିଲିକାର ଗର୍ଭ ରାଶି ଉପରକୁ ଚିଲିକାର ଜଳ ରାଶି ଉପରକୁ ସେ ଚାଲି ଆସିଛନ୍ତି ତେଣୁ କଳି ଉପଦ୍ରବେ ତେଜୀ ଲୋକାଳୟ ଶାନ୍ତି କି ଏସ୍ଥଳେ ଭଜିଲେ ଆଶ୍ରୟ ଚିଲିକା ତୋ ଗୋଟିଏ ଚିହ୍ନ ଦିଆଯାଇଛି ଦେଖ ବିଶ୍ୱସୁର ଚିହ୍ନ ତୋହର ଏହି ସ୍ୱଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ ଆରମ୍ଭ ହେଲା କେଉଁଠୁ বর্ণোৎসব রু আর্ণ আসছি হ্যাঁ পটিকা পালটনা ডার নাওরিয়া ফেরি আসছি তার ঘর কথা ভাবুছি সে ফেরি আসছি শেষে মধ্যে সে কথা কহিলেন যে কি সুন্দর চিলিকা ভিতরে আমার কালিদাস পাখু টিকিট যা সংস্কৃত বুঝে টিকিয়ে লেখা হইছে ক্ষণে ক্ষণে জন্ম অবাম পৈতি তদেবং রূপং রমণী ও তায় জন কিডস ক থিং অফ বিউটি যে জয় ফর ইভর ବିଭି ମଧ୍ୟ କହିଛନ୍ତି ରେ ସୁନ୍ଦର ତୃପ୍ତିର ଅବସାଦ ନାହିଁ ଯେତେ ଦେଖୁଥିଲେ ନୂଆଦି ସୁଥାଇ ଆହା ଶେଷ ଭାର କାହିଁପ ଟାନ୍ତର ଥିଲେ ଥିବ ସ୍ୱର୍ଗେ ମର୍ତ୍ତେ ଗୋଚର ପାସରିବ ବା ଦେଖିକେ ଉଜନ ଶେଷକ ପାସରା ଅପସରା ଭୁବନ ସୁନ୍ଦର ତୃପ୍ତିର ଅବସାଦ ନାହିଁ ଯେତେ ଦେଖୁଥିଲେ ନୂଆଦି ସୁଥାଇ କହିବାର ଉଦ୍ଦେଶ୍ୟ ପିଲା ହେଉଛି କ'ଣ ଆମେ ଯେତେବେଳେ ଗୋଟିଏ ବିଷୟବସ୍ତୁକୁ ଯିବା ଭାଷା ସାହିତ୍ୟ ଓଡ଼ିଆ ଆମର ମାତୃଭାଷା ତାକୁ ଆମେ ଯେତେବେଳେ ଲେଖିବା ପରୀକ୍ଷା ଖାତାରେ ସେତେବେଳେ ସ୍ଥାନିତ କରିବା କିଛି ଉଦାହରଣ ଇଂଲିଶରୁ ହେଇପାରେ ଓଡ଼ିଆ ବିଷୟ ଭିତ୍ତିକ କାବ୍ୟ ଭିତ୍ତିକ ତା ସହିତ ହିନ୍ଦୀ ମଧ୍ୟ ଦେଇପାରିବା ଆମେ ଏହାକୁ ନିଶ୍ଚିତ ସାଙ୍ଗରେ ଯୋଡ଼ିଲେ ଆମେ ଶତ ପ୍ରତିଶତ ନମ୍ବର ପାଇବାକୁ ହକଦାର ହେବା ତେଣୁ ପିଲାମାନେ ମନେ ରଖି ରଖିଲ ଆମର ଆଉ ଗୋଟିଏ ଜିନିଷ ମୁଁ କହୁଛି ବିଷୟ ସୂଚକ ଚିହ୍ନ ଦେଇଛନ୍ତି କବି ଯେ ଚିଲିକା ତୋହର ଏହି ସ୍ୱଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାହନ୍ତନ ବର୍ଣ୍ଣ ଉତ୍ସବ ହେଇଛି କ'ଣ ବର୍ଣ୍ଣୋତ୍ସବ ବିଭିନ୍ନ ରଙ୍ଗ କଥା ପଢ଼ିଲେ ଧଳା ଦେଖାହେଉଛି ପାଣ୍ଡୁର ଦେଖାହେଉଛି କେତେବେଳେ ଶିବଙ୍କ ଶରୀର ଭଳିଆ ପାଉଁଶିଆ ଦେଖାହେଉଛି ବିଭିନ୍ନ ରଙ୍ଗରେ ରଙ୍ଗାୟତ ହୋଇଛନ୍ତି ତା ପୂର୍ବରୁ ମନେ ପକା ଟିକେ ଦିଗଙ୍ଗନାମାନେ ତାଙ୍କର ପାଟବସ୍ତ୍ର ପିନ୍ଧିଛନ୍ତି ଇଏ ହେଉଛି ଆଳଙ୍କରିକ କଥା ଅଳଙ୍କାର କବିଙ୍କ ଅଳଙ୍କାର କଥା ତେଣୁ ଚିଲିକା ତୋର ଏହି ଶୋଭା ତୋର ଏହି ଇଏ ପ୍ରକୃତିର ସୌନ୍ଦର୍ଯ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ତା ପୃଥିବୀରେ ବିରଳ ସେଇଥିପାଇଁ ଗୋପବନ୍ଧୁ କହିଛନ୍ତି ଯେ ସାରସ୍ୱତ ନେତ୍ରେ ବାଛି ତହୁମଣି ସୁଦକ୍ଷ ବିନ୍ଧାଣୀ ରଚି ଯେଉଁ ହାର ଅର୍ପିରେ ଉତ୍କଳ ଭାରତୀ ଗଳାର ସେ ସ୍ରଷ୍ଟା ସେ ବିନ୍ଧାଣୀ ଉତ୍କଳ ଭାରତୀ ଉତ୍କଳ ଲକ୍ଷ୍ମୀର ଗଳାରେ ଗୋଟିଏ ସୁନ୍ଦର ପଦକ ଟିକିଏ ଲଗାଇ ଦେଲେ ସିଏ ହେଉଛି ଚିଲିକା ତୁ ସେହି ଚିଲିକା ତେଣୁ ଚିଲିକା ତୋହର ଏହି ସ୍ୱଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ ସାୟନ୍ତନ ଦୃଶ୍ୟ ସନ୍ଧ୍ୟା କାଳର ଦୃଶ୍ୟ ଗୋଟିଏ ଟିକିଏ ଆଲୋଚନା କଲେ ତେଣୁ ଅର୍ଥ ପିଲାମାନେ ଆମେ ଦେଖିଦେବା ଆଉଥରେ ଅର୍ଥକୁ ଆସିବା ଆଉ ଥରେ କହିଦେବି আমাৰ কঠিন শব্দ লেখি নেপাৰ যা কয়লি তা স্থানিত হৈছি তুমি লেখি নেপাৰ তাৰ কঠিন শব্দৰ অৰ্থ এখ্যা নাচি গোটেই শব্দ অঁ দিশী বিচদ গিৰিবনাৰী নাচি হ'ব না গোটেই পচি আছিচি গোটেই স্থলভাগ সমুদ্ৰ ভিতৰক জলভাগ ভিতৰত তুণু ইউ নায়ন্ত কালন্ধ্যা আছি ই পিলে যোৱা আমি বিষয়টোৱে এতিকি ৰোট বিষয়টি বৰ নুহে কিন্তু মনে ৰখা পাই মনে ৰখিব আৱশ্যক যদি গীতটাক মনে ৰখিদ তোমাৰ কিছু অসুবিধা হ'ব নাই যা অৰ্থ কৈলি টিপিন হ'ব ইয়াতে আমি আচিবা আমি কণ ধাৰণা পাই আমাৰ ধাৰণা কণ ওলাই কি প্ৰকাৰাৰণা আমি প্ৰাপ্ত হৈছো আমাৰ যা যা আছিলা আমাৰ প্ৰত্যাশিত ফল কণ আমি কোন শিখিলে দেখ পিলে প্ৰকৃতি ৰাণী চিলিকাৰ সন্ধ্যা সময়ৰ মনোৰম দৃশ্য ধাৰণা প্ৰাপ্ত হলে প্ৰথম ৰ শেষ পৰ্যন্ত সব প্ৰাকৃতিক সৌন্দৰ্য প্ৰকৃতি ভৰা চিলিকা সৌন্দৰ্য ভৰা চিলিকা সি হ'ল প্ৰকৃতি ৰাণী তাৰ মনোৰম দৃশ্য আমি ধাৰণা প্ৰাপ্ত হলে জানিলে যে চিলিকা ভিতৰত এতিয়াই সৌন্দৰ্য ৰচি তাৰপৰা কবি সূৰ্য আৱেগৰে মনৰ ভাভাবেগ উপলব্ধ হ'ল সংগীতৰ প্ৰভাৱৰে মই তোমাক ইয়াৰ পূৰ্বি আলোচনা কলা সংগীতৰ প্ৰভাৱেৰে মনৰ ভাভাবেগ পৰিৱৰ্তন হৈ যায় দুখ ঠিকে সুখ হৈ যায় আনন্দ আছিল যায় তেণু কবি সূৰ্য কিশোৰ চন্দ্ৰানন্দ চম্পু এই হ'ব কণ না ক ঠু ক্ষয় পৰ্যন্ত গমপু যেতিয়া সংগীতৰ ৰ কান্দে বাজে গল আনি ত গল কথাৰে সংগাত মনেৰে ভাভাবেগ সৃষ্টি হু ভাণ্ সৃষ্টি হৈ যায় যা মন থাৰ পৰিৱৰ্তন আছিল যাব ইউ ক' না মনৰ ভাভাৱেগ সৃষ্টি উপলব্ধ হৈ তাৰপৰা চিলিকাৰ প্ৰকৃতি ভিতৰত মানৱ জীৱন দৰ্শনৰ ধাৰা উপলব্ধ হৈছিল প্ৰথমটো শেষ পৰ্যন্ত সেই মানৱ জীৱন দৰ্শন আমি আছে ক'ত ନା ମଣିଷ ମନ ଚାହୁଁଛି ସଙ୍ଗୀତ ଶୁଣିବା ପାଇଁ ମଣିଷର ମନ ଚାହୁଁଛି ଶାନ୍ତିରେ ରହିବା ପାଇଁ ଶାନ୍ତି ସ୍ୱାବ ସ୍ଥାନ ସୁସ୍ଥ ସହାବସ୍ଥାନ ତା ଚିଲିକାରେ ଉପଲବ୍ଧ ହୋଇଛି ମଣିଷର ମନ ଚାହୁଁଛି ମୁଁ କେମିତି ସୁନ୍ଦର ଜିନିଷ ଦେଖିବି ସୁନ୍ଦର ଜିନିଷ ଉପଭୋଗ କରିବି ଇଏ ମଧ୍ୟ ସେଠି ଚିଲିକା ଭିତରେ ଉପଲବ୍ଧ ହୋଇଛି ଆହୁରି ଅନେକ ଗୁଡ଼ିଏ ଜଙ୍ଗଲର ଶୋଭା ପାହାଡ଼ର ଶୋଭା ଏସବୁ ମଧ୍ୟ ସେଇଠି ଉପଲବ୍ଧ ହୋଇଛି ଯଦି ଚିଲିକା କାବ୍ୟ ଟିକେ ପଢ଼ିବ ସେ କାବ୍ୟ ନାୟିକା ଚିଲିକାର ଯେଉଁ ସୁନ୍ଦର ଜିନିଷ ଆମର ଇଏ ଚିଲିକାର ଶୋଭା ଛଇଳା ଚିଲିକା କବି କବ ପ୍ରଥମେ କହିଥିଲି ଯେ ଛଇଳା ଚିଲିକା କେତେ ପ୍ରକାର ରଙ୍ଗର ବର୍ଣ୍ଣ ସୃଷ୍ଟି ହେଉଛି ବର୍ଣ୍ଣର ମଧ୍ୟ ପରିବର୍ତ୍ତନ ହେଉଛି ତାପରେ ଆଉ ଗୋଟିଏ ପିଲା ହେଲା କ'ଣ ସୁନ୍ଦରତା ଭିତରେ ଶାନ୍ତିର ସହବସ୍ଥାନ ସମ୍ବନ୍ଧରେ ଧାରଣା ପ୍ରାପ୍ତ ହେଲେ ସୁନ୍ଦରତା ଭିତରେ ଶାନ୍ତିର ସହାବସ୍ଥାନ ସୁନ୍ଦରତା କ'ଣ ସୁନ୍ଦର ହେଉଛି ଆମେ କହିଥାଉ ସୁନ୍ଦର ତୃପ୍ତିର ଅବସାଦ ନାହିଁ ଯେତେ ଦେଖୁଥିଲେ ନୂଆ ଦିଶୁ ଠାହିଁ आम तो जे देखवा देखा पुणी आउ थे नुआ देखा हाँ तेनाली सुंदर तृप्ति चिलिकाइं केवल राधा हाँ नुहत गोपबंधु राधा हाँ ये आम जो गपट्टे जाई गप कालीजाई कविता कथा जहा कि आज मंदिर का ठाकुर स्वाभाविंट गढ़ीरे देव शिख चुले लोके सुंदर देव टीए सेदे उ रही वो जो चिलिका मीरे किए তেমু চিলিকা মানুষের কে নি পবে যাচ্ছে যেতবে রাত্রি হয়ে যায় যাইর ডাক শুভে বাপা বাপা ডাক শুভে বর্তমান শুভুজ বলে কুচ কবি তেমন তাভরে কানব জীবন জীবন দর্শন ধারা এবং সুন্দর তাভিত শান্তির স্বভাবস্থান শান্তি আসছি শেষে কুয়াছি কোণ না আমার ইয়ে চিলিকা তোহর এই স্বভাবন দৃশ্য সায়ন্তন ତେଣୁ ଏହି ଯେଉଁ ପଦଟି ଶେଷ ପଦଟି ଦେଖିଲେ ଏ ଶେଷ ପଦଟି ପିଲାମାନେ ପରୀକ୍ଷା ପଡ଼ିବ ଯେତେବେଳେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ ଚିଲିକା ତୋହର ଏହି ସ୍ୱଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ ଆକୁ ବ୍ୟାଖ୍ୟା କରିବା ଆମେ ବ୍ୟାଖ୍ୟା କଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରାଚୀ ମୂଳ ଏବେ ମିନଜୀବି ନାଭେ ଛାୟା କର ଚିତ୍ର ଦି ସେ ଠାବେ ଠାବେ ମତ୍ସ୍ୟ ଧରି ସେ ସମୁଦ୍ର ମୁହାଣେ ନିଜ ଗୃହ କଥା ଭାବି କରିଦ୍ୟାଣେ ଏବଂ ଶେଷରେ ପଦ ପଦଟି ଦେବ ଚିଲିକା ତୋହର ଏହି ସ୍ୱଭାବନ ବର୍ଣ୍ଣୋତ୍ସବମୟ দৃশ্য সায়ন্তন প্রথম শেষ পর্যন্ত আমি পদে পদে দেখলে নিশ্চিত ভাবে আমার শত প্রত নম্বর আমি পাইপার তাপরে আম আসবা কোণ না কিছু প্রশ্ন দেবা পাঠ প্রশ্ন অশ্ন নহেলে উত্তর আসবন নি কি আমি মনে রাখি পারি আপু মনে পকাউড়ে কবিতা কবি কি কবিতা কবি হোক আমার কবিভর বা প্রকৃতি কবি রাধানাথ রায় ଇଏ କଲା ଦ୍ୱିତୀୟରେ ଦିଗଙ୍ଗନା କେଉଁ ପ୍ରକାର ବସ୍ତ୍ର ପରିଧାନ କରିଛନ୍ତି ଚାରି ଦିଗର ଦିଗାଙ୍ଗନା କିଏ କିଏ ନା ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଚାରି ଦିଗ ଚାରି ପ୍ରକାର ରଙ୍ଗରେ ରଙ୍ଗାୟତ ହୋଇଛି କବି କହୁଛନ୍ତି ସେ ରଙ୍ଗ ନୁହଁ ସେ ହେଉଛି ଗୋଟିଏ ଗୋଟିଏ ପାଟବସ୍ତ୍ର ସେ ପାଟବସ୍ତ୍ର ପରିଧାନ ପୂର୍ବକ ଦିଗାଙ୍ଗନା ମାନେ ରହିଛନ୍ତି କେଉଁଠି ନା ଚାରି ଦିଗରେ ଅବସ୍ଥାନ କରିଛନ୍ତି ସେତିକି ନୁହଁ ସେମାନେ ହସୁଛନ୍ତି ୟା ପରେ ଆସିବା କେଉଁଠି ନା ପୋତପାଳ ମଶାଳ କାହିଁକି ଜାଳିଛି ଇଏ ଗୋଟେ ସୁନ୍ଦର କଥା ଆସିଛି କେଉଁଠି ତମ ଗୁଣକୁ ଆସିଯାଇଛି ନିକାର ତମ ଗୁଣ ସତ ରଜ ତମ ତିନିଟା ଜିନିଷ ଆସିଛି ତମ ଗୁଣ କ'ଣ ନା ଯେଉଁ ଦେଖାହେଉଛି ମଶାଲ ଜାଳିଛି ତାକୁ ଦେଖିକି ପାପ ଗର୍ଭରେ ଅଜ୍ଞାନ ପଡ଼ିଲା ଭଳି ମାଛମାନେ ଡେଇଁକି ପଡ଼ୁଛନ୍ତି କାହା ଭିତରେ ନା ଡଙ୍ଗା ଭିତରେ ପୁସ୍ତପାଳ କାହିଁକି ଜାଳିଛି ନା ମାଛକୁ ମୀନକୁ ଆକର୍ଷଣ କରିବା ପାଇଁ ଚାଲିଛି ତାପରେ କଳି ଉପଦ୍ରବରୁ ରକ୍ଷା ପାଇବା ପାଇଁ ଶାନ୍ତି କେଉଁ ସ୍ଥାନରେ ଆଶ୍ରୟ ଦେଇଛନ୍ତି କଳିର ଉପଦ୍ରବ କଳିର ଉପଦ୍ରବ କ'ଣ ଯେଉଁଠି গন্ডগোল চাল মন মান মান্তর সে হোক কলি সেটি কড় অন্তু চিলিকা রাত্রি আসি চিলিকা গর্ভের আগে কলি না তুমি শান্তি চাল আসলে শান্তি এক নায়িকা মনর অবস্থা সে চাল আসলে এটি কি না চিলিকা ভিতরক চালিয়ে আসিলা সে অবস্থান শান্তর অবস্থান কেউ না চিলিকা ভিতরে তাঁকর অবস্থান রহলা তাপরে নিশিথিনি রভাব কি প্রচার করুচি নিশিথিনি নিশানিথিনি রাত্রি রাত্রির প্রভাব কু আমি আলোচনা করে ঝিঙ্কাড়ি ঝঙ্কার ঝিঙ্কাড়ি গোটে ঝঙ্কার শব্দ অতিতে গলা বেড়ে রাত্র যে নীরতাকে সে ভগ্ন করু তেমনি সে রাত্রি বড়া ঝিঙ্কাড় শব্দ আহ জোর আসে তেমন নিশ্চিতহীন প্রভাব সে প্রচার করছে। তাপরে পিল দেখ এই তো আমি আলোচনা কলে এই আলোচনা ভিতরে তো ধারণা প্রাপ্ত হল চিলিকার সায়ন্ত্র দৃশ্য তেমন সায়ন্ত্রণ সন্ধ্যা আসছি চিলিকার প্রকৃতি ভিতরে সন্ধ্যা আসছে এবং তার প্রশ্নগুলো দেখলে যে ধারণা প্রাপ্ত হলে খাতায় টিপি এবং আবশ্যক পড়লে তা মনে পকাইব গীতটি লিখিদি সে তাভর গীতরু মনে রক্ষিব এবং গীতর সারাংশটিকে মনে রাখব তিলা মানে এই অধ্যায় এই বিষয়টি সরলা তোমাকে নিশ্চিত ভালো লাগি বলে আশা করুচি এবং সমস্ত ধন্যবাদ দিয়েছি আশা করু সমস্ত কৃতকার্য হো গীতটিকে মনে রাখ এবং প্রশ্নগুড়ি মনে রাখি তার উত্তর আউথে খোঁজ আনেকগুয়ে প্রশ্ন তৈরি কর এ হচ্ছে তোমাদের কিছু বার্তা যে আমি শিখবা দেখবা এবং লিখবা তাহলে তিনোটি যা একা হলে দেখা তা সহ পড়া তিনোটি যদি একা সাগরে চাল তাহলে আমার পাঠ কে সমস্ত ধন্যবাদ দে তুমি আকু শিখ এবং যা होला खातारे स्थानित गरौ धन्यवाद